ଏବେ ପାଣିପାଗ କୁ ନେଇ ଆସିଲା ସବୁଠୁ ବଡ ଖବର ଯାହାକି ଦାନାପାନ୍ତି ପରେ ଲାଗିଛି ଲଘୁଚାପ ଏବଂ 13ଟି ଜିଲ୍ଲାକୁ ପ୍ରବଳ ଝଡ଼ ବର୍ଷାକୁ ନେଇ ସତର୍କ ସୂଚନା ଏପଟେ ଦେଖିବାକୁ ଗଲେ ସମସ୍ତ ରାଜ୍ୟରେ କିଛି ଦିନ ଧରି ପ୍ରବଳ ଗରମ କାରଣରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି ସେଥିପାଇଁ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଖରାରେ ବୁଲିବା ମନା ଏବଂ ଅନ୍ୟପଟେ ଯାହାକି ଆସୁଛି ଝଡ଼ ବାତ୍ୟା ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଚାଲନ୍ତୁ ଜାଣିବା ଅନ୍ୟପକ୍ଷରେ ତେବେ ସମଗ୍ର ରାଜ୍ୟରେ କିଛି ଦିନ ଧରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଗତକାଲି କିଛି ଜିଲ୍ଲାମାନଙ୍କ ପ୍ରବଳ ବର୍ଷା ଝଡ଼ ଓ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଥିଲା ସେଥିପାଇଁ ଆସନ୍ତା 24 ଘଣ୍ଟାକୁ ନଜର ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଜିଲ୍ଲାଗୁଡ଼ିକ କ'ଣ ମଧ୍ୟ ଆମେ ଦେଖିବା କାହିଁକିନା ସେ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଅଧିକ ମଧ୍ୟ ହେବାର ସମ୍ଭାବନା ରହିଛି ତା ସହ ବର୍ତ୍ତମାନ ଯେଉଁ ବାତ୍ୟା ଅଛି ତାକୁ ନଜର ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଯେ ମେ 5ର ଦାନା ବାନ୍ଧିବ ଲଘୁଚାପ 7ର ନେବ ବାତ୍ୟା ରୂପ ଏବଂ 10ର ଲ୍ୟାଣ୍ଡଫଲ୍ କରିବ ଅନ୍ୟପକ୍ଷରେ 6 ତାରିଖରେ ଆକଳନ କରିହେବ ଏହି ବାତ୍ୟା ଲ୍ୟାଣ୍ଡଫଲ୍ର ସ୍ଥାନ ମଧ୍ୟ ଯାହାକି ଅନୁମାନ କରାଯାଉଛି ଫନିଠାରୁ କମ୍ ମାତ୍ର ୟଶଠାରୁ ଅଧିକା ଏହି ବାତ୍ୟାର ପ୍ରଭାବ ରହିବ ଆନ୍ଧ୍ର ଓଡ଼ିଶା ପଶ୍ଚିମବଙ୍ଗର ଯେକୌଣସି ସ୍ଥାନରେ ସ୍ଥଳଭାଗକୁ ଛୁଇଁବା ନେଇ ଆକଳନ କରାଯାଉଛି ତେବେ ଏ ନେଇ କ'ଣ ରହିଛି ଅପଡ଼େଟ୍ ଚାଲନ୍ତୁ ଜାଣିବା ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ନିହାତି ରୂପରେ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ତା ସହ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଗତକାଲି ଏବଂ ଆଜି ବର୍ଷା କିପରି ରହିଛି ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ ଏବେ ବାତ୍ୟା ଉପରେ ଭାରତର ପାଣିପାଗ ବିଭାଗର ସ୍ୱତନ୍ତ୍ର ନଜର ରହିଛି ମେ 6ରେ ଦକ୍ଷିଣ ଆଣ୍ଡାମାନ ଓ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବା ଅଧିକା ସମ୍ଭାବନା ମଧ୍ୟ ରହିଛି ବିଭିନ୍ନ ମଡ଼େଲ ଆକଳନ ସୃଷ୍ଟି ହେଉଥିବା ବେଳେ ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ତୀବ୍ର ବୋଲି କୁହାଯାଇଛି ଯାହାକି ଦେଖିବାକୁ ମଧ୍ୟ ମିଳିଥିଲା ଗତ ବର୍ଷମାନଙ୍କରେ ଯାହା ବାତ୍ୟା ୟଶ କିମ୍ବା ବାତ୍ୟା ଫନି ମଧ୍ୟ ଲଘୁଚାପ ଓ କାଳବୈଶାଖୀର ପ୍ରଭାବରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି IMD DG ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ବାତ୍ୟା ନିଶ୍ଚିତ ହେବା ନେଇ ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଭାଗ ତେବେ ଆସନ୍ତା 4ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ପରିଣତ ହେବ ବୋଲି ଆଶା କରାଯାଉଛି ଯାହାକି ପରେ ଆହୁରି ଘନୀଭୂତ ହୋଇ ଅବପାତ ଏବଂ ଗଭୀର ଅବପାତ ଓ 10 ତାରିଖ ଭିତରେ ବାତ୍ୟା ରୂପ ନେବାର ମଧ୍ୟ ସମ୍ଭାବନା ରହିଛି ବାତ୍ୟାଟି ଆନ୍ଧ୍ରାର ମଛଲିପଟନମଠାରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି ବାତ୍ୟା ସମୟରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ସାଙ୍ଗକୁ 60 ମିଲିମିଟରରୁ ଅଧିକ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଅନ୍ୟପଟେ ଦେଖିବାକୁ ଗଲେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ ଢେଙ୍କାନାଳ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର କଟକ କୋରାପୁଟ ଆଦି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ମାରିବାର ଅଧିକ ସମ୍ଭାବନା ଅଛି ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ସନ୍ଧ୍ୟା ସମୟରେ ଘରୁ ବାହାରକୁ ମଧ୍ୟ ନଯିବାକୁ ପରାମର୍ଶ ଦିଆଯାଇଛି।